ପୁଅମାନଙ୍କର ଶରୀରରେ କେଉଁ ଅଙ୍ଗରେ ବାଳ ରହିବା ସେମାନଙ୍କୁ ଭାଗ୍ୟବାନ ଏବଂ କେଉଁ ଅଙ୍ଗରେ ବାଳ ନ ରହିବା ସେମାନଙ୍କୁ ଭାଗ୍ୟହୀନ ବା ଅଶୁଭ କୁହାଯାଇଥାଏ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ସମୁଦ୍ର ଶାସ୍ତ୍ରରେ କେବଳ ଶରୀରର ଅଙ୍ଗର ଆକାର ଏବଂ ପ୍ରକାର ଆପଣଙ୍କ ବିଷୟରେ ବହୁତ କିଛି କହିଥାଏ ତାହା ନୁହେଁ, ସମୁଦ୍ର ଶାସ୍ତ୍ରରେ ବି ଶରୀରର ବାଳକୁ ବି ଅନେକ ମହତ୍ତ୍ୱ ଦିଆଯାଇଅଛି। ଶରୀରର କେଉଁ ସ୍ଥାନରେ ବାଳ ରହିଲେ ତାହା ଶୁଭ ଏବଂ କେଉଁ ସ୍ଥାନରେ ବାଳ ନ ରହିଲେ ତାହା ଅଶୁଭ ଏବଂ ସେମାନଙ୍କର ଭାଗ୍ୟରେ କ'ଣ ରହିଅଛି ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଅଛି। ସେହିପରି ଆଜି ଆମେ ଏହି ଭିଡ଼ିଓରେ ପୁଅମାନଙ୍କର ଶରୀରର କେଉଁ ଅଙ୍ଗରେ ବାଳ ରହିବା ଏବଂ କେଉଁ ଅଙ୍ଗରେ ବାଳ ନ ରହିବା ଶୁଭ ଅଶୁଭ ଏବଂ ସେମାନଙ୍କର ଭାଗ୍ୟ କ'ଣ କହିଥାଏ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ପ୍ରଥମରେ, ମୁଖ୍ୟତଃ ପୁଅମାନଙ୍କର ଶରୀରରେ ଅଧିକ ବାଳ ହାତରେ ଏବଂ ଛାତିରେ ରହିବା ଶୁଭ ହୋଇଥାଏ, କିନ୍ତୁ କାନରେ ଉଠୁଥିବା ବାଳ ଅଶୁଭ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର କାନ ଭିତର ଭାଗରେ ବାଳ ଉଠିଥାଏ, ଏହିପରି ବ୍ୟକ୍ତିମାନେ ସ୍ୱାର୍ଥୀ ହୋଇଥାନ୍ତି। ନିଜର କାମ ହାସିଲ କରିବା ଏମାନଙ୍କୁ ଭଲ ଭାବରେ ଜଣା ହୋଇଥାଏ ଏବଂ ଏମାନଙ୍କର ଭାଗ୍ୟ ବି ଏତେ ଭଲ ରହିନଥାଏ। ଏମାନଙ୍କୁ ଭବିଷ୍ୟତରେ କୌଣସି ନା କୌଣସି ବଡ଼ ସ୍ୱାସ୍ଥ୍ୟଜନିତ ସମସ୍ୟା, ଯେପରି କୌଣସି ବଡ଼ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଦ୍ୱିତୀୟରେ, ଏପରି ନିଶ ଅର୍ଥାତ୍ ନାକର ଠିକ୍ ତଳେ ନିଶର ମଝି ଭାଗରେ ବାଳ ଉଠୁନଥିଲେ ଏହିପରି ବ୍ୟକ୍ତିମାନଙ୍କର ସ୍ୱଭାବ ଶାନ୍ତ ହୋଇଥାଏ। ଅନ୍ୟକୁ ସବୁ କିଛି କହିବା ପାଇଁ ପସନ୍ଦ କରନ୍ତି ନାହିଁ, ଅନ୍ୟକୁ ସଦାସର୍ବଦା ହସାଇବା ପାଇଁ ପ୍ରୟାସ କରିଥାନ୍ତି, କିନ୍ତୁ ଏମାନଙ୍କର ଭାଗ୍ୟ ବହୁତ ସଂଘର୍ଷମୟ ହୋଇଥାଏ। ଏମାନେ କରୁଥିବା କାର୍ଯ୍ୟରେ ସଫଳତା ପାଇବା ପାଇଁ ଅଧିକରୁ ଅଧିକ ସଂଘର୍ଷ କରିବା ପରେ ହିଁ ସେହି କାର୍ଯ୍ୟରେ ସଫଳତା ପାଆନ୍ତି। ତୃତୀୟରେ, ଯେଉଁ ପୁଅମାନଙ୍କର ଦାଢ଼ି ଏବଂ ପଛ ମୁଣ୍ଡର ବାଳ ଆସି ଏହିପରି ମିଶିଥାଏ, ଏହିପରି ପୁଅମାନଙ୍କର ଭାଗ୍ୟ କଦାପି ତାଙ୍କ ସାଥିରେ ରହିନଥାଏ। ଯେଉଁ ବି କାର୍ଯ୍ୟ କରିଥାନ୍ତି ସେହି କାର୍ଯ୍ୟରେ କିଛି ନା କିଛି ତ୍ରୁଟି ବାହାରିଥାଏ। ଧନର ଅଭାବ ନଥିଲେ ବି ଧନ କମାଇବା ପାଇଁ ପ୍ରୟାସ କରନ୍ତି ଏବଂ ଅଧିକାଂଶ ସମୟରେ ଏମାନେ ଅପମାନର ଶିକାର ହୋଇଥାନ୍ତି ଏବଂ ଭୁଲ ନ କରିଥିଲେ ବି ଭୁଲର ଦଣ୍ଡ ଏମାନଙ୍କର ଭାଗ୍ୟରେ ରହିଥାଏ। ଚତୁର୍ଥରେ, ଯେଉଁ ପୁଅମାନଙ୍କର ପଛ କାନ୍ଧରେ ଅଧିକରୁ ଅଧିକ ବାଳ ରହିଥାଏ ସେମାନେ ଭାଗ୍ୟବାନ ବା ଲକି ହୋଇଥାନ୍ତି। ଚାହୁଁଥିବା ପ୍ରତ୍ୟେକ କାର୍ଯ୍ୟ ଏମାନଙ୍କର ହୋଇଯାଏ। ଏମାନେ ସହଜରେ ରାଗୁନଥିଲେ ବି ରାଗିବା ପରେ କାହାର କଥା ଶୁଣିନଥାନ୍ତି, କିନ୍ତୁ ନିଜର ସ୍ତ୍ରୀ ଜୀବନ ସାଥୀ ପାଇଁ କିଛି ବି କରିବା ପାଇଁ ପଛାନ୍ତି ନାହିଁ। ପଞ୍ଚମରେ, ଯେଉଁ ପୁଅମାନଙ୍କର ପେଟର ବାଳ ଏପରି ଗୋଟିଏ ସିଧା ଗାରରେ ଯାଇ ଗୁପ୍ତ ଅଙ୍ଗର ବାଳ ସହିତ ମିଶିଥାଏ, ଏହିପରି ପୁଅମାନେ କୌଣସି କ୍ଷେତ୍ରରେ କମ୍ ହୋଇନଥାନ୍ତି। ଧନ, ମାନ, ସମ୍ମାନ ଏବଂ ସୁନ୍ଦରତାରେ ପରିପୂର୍ଣ୍ଣ ଥିବା ଏହି ପୁଅ ଜୀବନର ପ୍ରତ୍ୟେକ ଖୁସି ପାଇଥାଏ। ଏମାନଙ୍କର ଭାଗ୍ୟ ସାଥିରେ ରହିବା ସହିତ ଏମାନଙ୍କର ଘର ପରିବାରର ସାଥ ସବୁବେଳେ ରହିଥାଏ। ଷଷ୍ଠରେ, ଯେଉଁ ପୁଅମାନଙ୍କର ହାତର ଆଙ୍ଗୁଳିରେ ଏହିପରି ସାମାନ୍ୟ ଠାରୁ ଅଧିକ ବାଳ ରହିଥିଲେ ଏହିପରି ପୁଅମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ଏହା ସହିତ ଅନ୍ୟକୁ ବୁଝିବାର ଶକ୍ତି ରଖିଥାନ୍ତି। ଅନ୍ୟ ପାଇଁ କିଛି କରିବାକୁ ଚାହୁଁଥିବା ଏହିପରି ପୁଅମାନେ ଭବିଷ୍ୟତରେ ବଡ଼ ବଡ଼ ପଦର ଅଧିକାରୀ ହୋଇଥାନ୍ତି। ପୁଅମାନଙ୍କର ଶରୀରର ଏହି ଅଙ୍ଗମାନଙ୍କରେ ବାଳ ରହିବା ଏବଂ ବାଳ ନ ରହିବା ତାଙ୍କ ଭବିଷ୍ୟତ ବିଷୟରେ ବହୁତ କିଛି କହିଥାଏ। ଏଥିରୁ ଆପଣ ଜାଣିପାରୁଥିବେ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ଗୋଟିଏ ଲାଇକ୍ ଏବଂ କମେଣ୍ଟ କରି ଆପଣଙ୍କର ଭଲ ପାଇବା ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।